ଅନ୍ୟାନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ସେମାନେ ତାଙ୍କର ଭାବ ପ୍ରକାଶ କରିଥାନ୍ତି ଏଇ ଯେଉଁ ଧ୍ୱନି ଏହା ହେଉଛି ଏକ ପ୍ରକାର ଶବ୍ଦ ବା ଏକ ପ୍ରକାର ନାଦ ମନୁଷ୍ୟର ମୁଖନିସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି କ'ଣ ନା ଭାଷା ଭାଷା ହେଉଛି ଭାବ ପ୍ରକାଶର ପ୍ରକୃଷ୍ଟ ମାଧ୍ୟମ ଏଇ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ ମନେ ରଖିଥାନ୍ତୁ ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ ବର୍ଣ୍ଣ ହେଉଛି କ'ଣ ନା ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହାକୁ ଲିପି ବୋଲି ମଧ୍ୟ କୁହାଯାଏ ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ সেমান আকার সে কে না পার্থক্য রয়েছে ওড়িয়া ভাষার বর্ণমা কে রয়েছে না অনচাষটি বর্ণ রয়েছে অনচাষটি বর্ণ ব্যবহৃত হয়ে থাকে এখানে লেখা যাই যে ওড়িয়া বর্ণমাড়ি পচাশটি বর্ণ রয়েছে কিন্তু ক্ষুব বর্ণমার অন্তর্গত করা যায় না কেকি করা যায় না সেপর্ক আলোচনা করি সেপি অনচাশটি বর্ণ রয়েছে এই অনচাশটি বর্ণর কিন্তু ধনী অনচাশটি নু বর্ণ মানুষ পুঁড়ি বিভাগীকরণ করাছি দুই ভাগে গোটি হচ্ছে স্বরবর্ণ অন্যটি হচ্ছে ব্যঞ্জন বর্ণ স্বরবর্ণ আমি কাহু কে স্বয়ং রাজে ইতি স ଏହାର ଅର୍ଥ କ'ଣ ନା ସ୍ୱରଗୁଡ଼ିକ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ବ୍ୟଞ୍ଜନ ବର୍ଣ୍ଣର ବିନା ସାହାଯ୍ୟରେ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି ନା ବ୍ୟଞ୍ଜନ୍ତେ ସ୍ୱର ହି ବ୍ୟଞ୍ଜନାହା ଏହାର ଅର୍ଥ ହେଉଛି ଯେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି ଅ ଠାରୁ ଔ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକ ହେଉଛି ସ୍ୱରବର୍ଣ୍ଣ କଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣ ହେଉଛି ବ୍ୟଞ୍ଜନ ବର୍ଣ୍ଣ ପୁଣି ବ୍ୟଞ୍ଜନ ବର୍ଣ୍ଣକୁ କଠାରୁ ମ ପର୍ଯ୍ୟନ୍ତ ହେଉଛି ବର୍ଗୀୟ ବ୍ୟଞ୍ଜନ ଯଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି କ'ଣ ନା ଅବର୍ଗ୍ୟ ବ୍ୟଞ୍ଜନ କ୍ଷୟକୁ କେହି କେହି ବର୍ଣ୍ଣମାଳାର ଅନ୍ତର୍ଗତ କରନ୍ତି ନାହିଁ ସେଥିପାଇଁ ଅଣଚାଶଟି ବର୍ଣ୍ଣ ରହିଛି কাইকে অন্তর্গত করা যায় না ক এবং স্ব সংযোগের মূর্ধন্য স্ব সংযোগের এক যুক্ত বর্ণ বলে কিন্তু আমি ক এবং সর সংযোগ বলে উচ্চারণের জনা পড়ে না ক্ষ বলে উচ্চারণ করা যাই থাকে শিক্ষা শিক্ষা এইপরি ভাবে উচ্চারণ করা যাই কি শিক্ষা ভিক্ষা এই পরে না সেপা বর্ণমালে ক্ষ অন্তর্গত হয়ে আসুছে কিন্তু পরম্পরা দৃষ্টি রয় বর্ণমালার অন্তর্গত করা করাছি কিন্তু অনচাষটি বর্ণ বলে ব্যবহৃত হয়ে যায় যে ক্ষয় কে কে বর্ণমালার অন্তর্গত করতে না সেপমা হচ্ছে কত গোটি না অনচাষটি ও বর্ণটি কু অবর্গ ব বলে কণ গুড়ি হচ্ছে কণ পুই প্রকার গোটি হচ্ছে রসস্বর অন্যটি দীর্ঘ দীর্ঘস্বর ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣଗୁଡ଼ିକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି କେତୋଟି ନା ଏଗାର ଗୋଟିଏ ସ୍ୱରବର୍ଣ୍ଣ ରହିଛି ଓଡ଼ିଆ ଭାଷାରେ ଏଗାର ଗୋଟି ସ୍ୱରବର୍ଣ୍ଣ ରହିଛି ଏଇ ଏଗାର ଗୋଟିଏ ସ୍ୱରବର୍ଣ୍ଣର ଧ୍ୱନି ହେଉଛି କେତୋଟି ନା ଆଠ ଗୋଟି ଧ୍ୱନି ଏଗାର ଗୋଟି ସ୍ୱରବର୍ଣ୍ଣର ଆଠ ଗୋଟି ଧ୍ୱନି ରହିଛି ହ୍ରସସ୍ୱର ହେଉଛି ଅ ହର୍ଷୋଇ ହର୍ଷ ରୁ ଦୀର୍ଘସ୍ୱର ହେଉଛି ଆ ଦୀର୍ଘ ଦୁର୍ଘଉ ଏ ଐ ହେଉଛନ୍ତି ଦୀର୍ଘସ୍ୱର ଦୀର୍ଘ ରୁ ର ପ୍ରଚଳନ ଓଡ଼ିଆରେ ଆଉ ନାହିଁ ଦୀର୍ଘସ୍ୱର ଗୁଡ଼ିକୁ ସାଧାରଣତଃ ହ୍ରସସ୍ୱର ଭଳି ଉଚ୍ଚାରଣ କରାଯାଇଥାଏ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାନ୍ତି ଯାହାକି ଆମେ ଆଲୋଚନା କଲେ ଠିକ ଅଛି ମନେ ରଖିଥାନ୍ତୁ ଯେ ଏଗାର ଗୋଟିଏ ସ୍ୱରବର୍ଣ୍ଣର ଆଠ ଗୋଟି ଧ୍ୱନି ରହିଛି ସେହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିବା ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି ଅଡ଼ତିରିଶ କେତେ ନା ଅଠତିରିଶଟି ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ଏଇ ଅଡ଼ତିରିଶଟି যে ব্যঞ্জন বর্ণ র তার পু উচ্চারণ ধ্বনি কতোটি না ধ্বনি হচ্ছে বত্রিশটি মনে রক্ষি থাকুন অড়ঞ্জন বর্ণর উচ্চারণর ধ্বনি হচ্ছে বত্রিশটি আমরা আউ কলোচনা করবার রয়েছে আমি বর্ণ কণ জলে স্বর বর্ণ জানলে ব্যঞ্জন বর্ণ জানে বর্ঘ অবর্ঘ সম্পর্কের অযোগ অযোগাহ কহিলে কোণ অতিরিক্ত চিহ্ন কোণ এই সম্পর্ক জাঁয়া ঠিক আছে বর্তমানে আমি জাঁয়া যে মাত্রা কাহু যায় মাত্রা যায় কথা না স্বর বর্ণগুড় ব্যঞ্জন বর্ণরে মিশলে বিভিন্ন চিহ্নে পরিণত হয়ে থাকে সেই চিহ্নগুড়ি মাত্রা বলে কুয়া যায় ମାତ୍ରାକୁ ଆଉ କ'ଣ କୁହାଯାଏ କାର ବୋଲି କୁହାଯାଏ ଅଠା ସରି ଆ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଙ୍କେତ ବା ଚିହ୍ନ ରହିଥାଏ ସେହି ସଙ୍କେତକୁ ମାତ୍ରା କୁହାଯାଏ ବା କାର ବୋଲି କୁହାଯାଏ ସେଥିପାଇଁ ଆମେ କହିପାରିବା ଯେ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି କ'ଣ ମାତ୍ରା ବା କାର এখানে দিয়ে দর্শা যাই স্বর বর্ণ তার মাত্রার চিহ্ন মাত্রার নাম তার ব্যবহার দিয়ে যাই সেইপর ভাবে ব্যঞ্জন বর্ণ সহিত ব্যঞ্জন বর্ণ মিশলে কে হয়ে না যুক্ত বর্ণ হুয়ে যুক্ত বর্ণ কু কে কুহযায় যুক্তক্ষর বলে কুহায় বর্ণমাড়ার প্রত্যেক বর্ণ বর্ণকু অক্ষর বলে কুহায় যাকে আমি পূর্ব আপন আগে আলোচনা করেছিলাম ক খ কৌ ইত্যাদি হচ্ছে কখন বর্ণ বা অক্ষর ଯୁକ୍ତ ବର୍ଣ୍ଣକୁ କ'ଣ କୁହାଯାଏ ନା ଯୁକ୍ତାକ୍ଷର ବୋଲି କୁହାଯାଇଥାଏ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଫଳା କାହାକୁ କୁହାଯାଏ ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ଯେତେବେଳେ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ତାକୁ ଆମେ ଫଳା ବୋଲି କହିବା ଏଇ ଯେଉଁ ଆଠଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ମ ନ ୟ ର ଓ ହେଉଛି କ'ଣ ଅବର୍ଗ୍ୟ ବର୍ଗ ବ ହେଉଛି ବର୍ଗୀୟ ବ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଙ୍କେତ ବା ଚିହ୍ନରେ ପରିଣତ ହୁଅନ୍ତି ତାକୁ ହିଁ ଫଳା ବୋଲି କୁହାଯାଏ ଏଠାରେ ଉଦାହରଣ ଦିଆଯାଇଛି ଜନ୍ମ ଯତ୍ନ ବିଦ୍ୟା ମ ଫଳା ନ ଫଳା ୟ ଫଳା ୟ ଫଳା କ'ଣ କୁହାଯାଏ ଯ ଫଳା ବୋଲି ମଧ୍ୟ କୁହାଯାଇଥାଏ ୱ ଫଳାକୁ ବ ଫଳା ବୋଲି ମଧ୍ୟ କୁହାଯାଇଥାଏ ର କୌଣସି ବ୍ୟଞ୍ଜନ ବର୍ଣ୍ଣର ପୂର୍ବରେ ଲାଗିଥିଲେ ତାହାକୁ ରେପ୍ ବୋଲି କୁହାଯାଏ ଯୁକ୍ତାକ୍ଷରରେ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ରହିଥାନ୍ତି ଏ ହେଉଛି ଫଳା ଅନୁନାଶିକ ଯୁକ୍ତ ବର୍ଣ୍ଣ କହିଲେ କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ପଞ୍ଚମ ବର୍ଣ୍ଣ ହେଉଛି କ'ଣ ଉଁ ନିଅଣ ନମ ଏ ହେଉଛି ପ୍ରତ୍ୟେକ ବର୍ଗ ଯେଉଁ ପଞ୍ଚମ ବର୍ଣ୍ଣ ରହିଛି সে বর্গর অন্যান্য বর্ণ সহিত মিশি যুক্ত বর্ণ হলে তাকে কোণ কুহায় না অনুনাশিক যুক্ত বর্ণ বলে কুয়া যায় উঁ যুক্ত ওঙ্কঙ্ক এ হোক তার উদাহরণ মান দিয়ে যাই অনুনাশিক যুক্তর গুড় অনুসার সাহায্যে পড়ে এই যাই ভাব ঠিক আছে তাপরে আমি দেখা যে বর্ণমালার উচ্চারণ স্থান আমি যে ব্যঞ্জন বর্ণর বর্গীয় ଅବର୍ଗୀୟ ବ୍ୟଞ୍ଜନ ଯେଉଁ ଦେଖିଥିଲେ ବର୍ଗୀୟବର୍ଣ୍ଣ ଅବର୍ଗୀୟବର୍ଣ୍ଣର ତା ଯେଉଁ ଉଚ୍ଚାରଣ ସ୍ଥାନ ରହିଛି ତାହା କ'ଣ ସେ ସମ୍ପର୍କରେ ଜାଣିବା କ ଠାରୁ ମ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ ନା ବର୍ଗୀୟ ବର୍ଣ୍ଣ ବୋଲି କୁହାଯାଏ ଏହାର କାରଣ କ'ଣ ନା ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ସେଗୁଡ଼ିକୁ ପାଞ୍ଚଟି ବର୍ଗ ବା ଶ୍ରେଣୀରେ ବିଭକ୍ତ କରାଯାଇଛି ସେଥିପାଇଁ ତାହା ହେଉଛି କଣ ନା ବର୍ଗୀୟବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ কবর্গ হচ্ছি কন কণ্ঠীয়বর্ণ চবর্গ হোক তালব্য বর্ণ টবর্গ হে মূর্ধন্য বর্ণ তবর্গ হে দন্তবর্ণ প বর্গ হউচি ঔষ্ঠ বর্ণ এ হচ্ছে বর্গীয় বর্ণ কঠার ম্যন্ত বর্গীয় বর্ণ কিন্তু ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କ'ଣ ନା ପୃଥକ ପୃଥକ କଠାରୁ ମ ପର୍ଯ୍ୟନ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ଥାନ ସମାନ କିନ୍ତୁ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଅସମାନ ସେଥିପାଇଁ ସେଗୁଡ଼ିକୁ ଅବର୍ଗୀୟ ବର୍ଣ୍ଣ ବୋଲି କୁହାଯାଏ ମୁଖ ଗହର ମଧ୍ୟରେ ଥିବା କଣ୍ଠ ତାଳୁ ତାଳୁର ଉପର ଅଂଶ ମୁର୍ଦ୍ଧା ତାଳୁର ମୁର୍ଦ୍ଧା ହେଉଛି କ'ଣ ତାଳୁର ତଳ ଅଂଶ ଦନ୍ତ ଓଷ୍ଠ ଏଗୁଡ଼ିକ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ସମସ୍ତ ବର୍ଣ୍ଣର ଉଚ୍ଚାରଣରେ ଜିଫୁଆ ସାହାଯ୍ୟ କରିଥାଏ ଯେତେବେଳେ ଆମେ ବର୍ଣ୍ଣଟିକୁ ଉଚ୍ଚାରଣ କରିଥାଉ ସେଥିରେ କ'ଣ ସାହାଯ୍ୟ କରିଥାଏ ଜିଫୁଆ ସାହାଯ୍ୟ କରିଥାଏ ହେଉଛି କ ଖ ଗ ଖୁଅ ହେଉଛି କ'ଣ କ ବର୍ଗର ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ କଣ୍ଠ ଅ ଆ ବିସର୍ଗ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ମଧ୍ୟ ହେଉଛି କଣ୍ଠ

ଠିକ୍ ଅଛି ଟ ବର୍ଗ ଟଠ ଡଢନର ମୂର୍ଦ୍ଧନ୍ୟଷ ଏଗୁଡ଼ିକ ହେଉଛି ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥିବାରୁ ମୂର୍ଦ୍ଧନ୍ୟ ବର୍ଣ୍ଣ ମୂର୍ଦ୍ଧନ୍ୟଷ ମଧ୍ୟ ଦନ୍ତ୍ୟ ଶରୀ ଉଚ୍ଚାରଣ ହେଉଛି ସେଥିପାଇଁ ଏହାର ଉଚ୍ଚାରଣ ସ୍ଥାନ ହୋଇଯାଇଛି କ'ଣ ଦନ୍ତମୂଳ ତ ବର୍ଗ ତଥ ଦଧନ ଦନ୍ତ୍ୟସ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କ'ଣ ନା ଦନ୍ତ ସେଥିପାଇଁ ଏଗୁଡ଼ିକ ହେଉଛି ଦନ୍ତ୍ୟ ବର୍ଣ୍ଣ প ফ ব ভ ম প বর্গ হর্ষ পাই এগুড়ি উচ্চারণস্থানুড়ি ঔ বর্ণ বলে কুয়াই থা এ দুইটির উচ্চারণ স্থান হচ্ছে কোণ কণ্ঠ ও তালু। তেণু এ দুইটি কণ্ঠ তালব্য বলে কুয়া যাই কণ্ঠ ও পাই কণ্ঠ তালব্য বলে কুয়া যায় ও কু কণ্ঠ বর্ণ বলে কুয়া যায় কণ্ঠ ও ওষ্ঠ ଔ ହେଉଛି କ'ଣ ନା ଅବର୍ଗ ବ ଏ ଏହାର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ ଓ ଔଷ୍ଠ ସେଥିପାଇଁ ଏହାକୁ ଦନ୍ତୌଷ୍ଠ ବର୍ଣ୍ଣ ବୋଲି କୁହାଯାଇଥାଏ ଅନୁସ୍ୱାର ଚନ୍ଦ୍ରବିନ୍ଦୁ ଏ ଦୁଇଟିର ଉଚ୍ଚାରଣ ସ୍ଥାନ ନାସିକା ଏବଂ ମୁଖ ଅର୍ଥାତ୍ ଉଭୟ ବାଟେ ବାୟୁ ବହିର୍ଗତ ହୁଏ ସେଥିପାଇଁ ଏ ଦୁଇଟି ବର୍ଣ୍ଣ ହେଉଛି କ'ଣ ନା ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ଯଥାକ୍ରମେ କ'ଣ କଣ୍ଠତାଳୁ ମୁର୍ଦ୍ଧା ଦନ୍ତ ଓଷ୍ଠ ହେଲେ ମଧ୍ୟ କିଛି ବାୟୁ ଯାହାକି ନାସିକା ବାଟେ ବହିର୍ଗତ ହୁଏ ସେଥିପାଇଁ ଏଗୁଡ଼ିକୁ ଅନୁନାଶିକ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ କାହାକୁ କୁହାଯାଇଥାଏ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଅନୁନାଶିକ ବର୍ଣ୍ଣ ବୋଲି କୁହାଯାଏ ଆଉ କ'ଣ କୁହାଯାଇଛି ନା ଜର ଉଚ୍ଚାରଣ ଅନ୍ତ୍ୟସ୍ତ ଜର ଉଚ୍ଚାରଣ ବର୍ଗୀୟ ଜରି ହୋଇଥିବାରୁ ଜ୍ୱର ଉଚ୍ଚାରଣ ସ୍ଥାନ ଅନ୍ତ୍ୟସ୍ଥ ଜର ଉଚ୍ଚାରଣ ସ୍ଥାନ ତାହା ସମାନ ଏଠାରେ ଦର୍ଶାଯାଇଛି ଯେ କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣ ଗୁଡ଼ିକର ବିଭାଗୀକରଣ କ ବର୍ଗ କଣ୍ଠ ଚ ବର୍ଗ ତାଲବ୍ୟ ତବର୍ଗ ମୂର୍ଦ୍ଧନ୍ୟ ତ ବର୍ଗ ଦନ୍ତ୍ୟ ପବର୍ଗ ହେଉଛି ଔଷ୍ଠ୍ୟ ସ୍ୱର ଏବଂ ବ୍ୟଞ୍ଜନ ଶବ୍ଦର ଦୁଇଟି ମୌଳିକ ବ୍ୟତ୍ପତ୍ତି ରହିଛି ତାହା କ'ଣ ଏଠାରେ ଉଦାହରଣ ସାହାଯ୍ୟରେ ଦର୍ଶାଯାଇଛି ଯେ ସ୍ଵୟଂ ରାଜନ୍ତେ ଇତି ସ୍ୱରାହା ଅର୍ଥାତ୍ ସ୍ୱରଗୁଡ଼ିକ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ବ୍ୟଞ୍ଜନ ବର୍ଣ୍ଣର ବିନା ସାହାଯ୍ୟରେ ଯାହାକି ବର୍ତ୍ତମାନ ଟିକେ ପୂର୍ବରୁ ଆପଣମାନଙ୍କୁ ଏ ସମ୍ପର୍କରେ ମୁଁ ଆଲୋଚନା କରିସାରିଛି ଆଉ କିଛି ମନେ ରଖିଥାନ୍ତୁ ଯେ ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣରେ ରହିଛି ଅନ୍ତ୍ୟସ୍ଥ ବର୍ଣ୍ଣ ଏଇ ଅନ୍ତ୍ୟସ୍ଥ ବର୍ଣ୍ଣ କାହାକୁ କୁହାଯାଇଥାଏ ନା ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତ୍ୟସ୍ଥ ବର୍ଣ୍ଣ ଏହା ମଧ୍ୟ ଅର୍ଦ୍ଧ ସ୍ୱର ନାମରେ ପରିଚିତ ସେଗୁଡ଼ିକ କ'ଣ କ'ଣ ନା ଜ ହେଲା ୟ ହେଲା ର ଲ ଏ ହେଉଛି ଅନ୍ତ୍ୟସ୍ଥ ବର୍ଣ୍ଣ ଉଷ୍ମବର୍ଣ୍ଣ ହେଉଛି କଣ କଣ ତାଲବ୍ୟ ସହ ମୂର୍ଦ୍ଧନ୍ୟ ଦନ୍ତ୍ୟସ ହ ଏଗୁଡ଼ିକ ହେଉଛି ଉଷ୍ମବର୍ଣ୍ଣ ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମ ଉଷ୍ମା କହିଲେ କ'ଣ ଉଷ୍ମତା ନିର୍ଗତ ହୋଇଥିବାର ଏଗୁଡ଼ିକ ଉଷ୍ମବର୍ଣ୍ଣ ବୋଲି କୁହାଯାଏ ଅଯୋଗବାହ ବର୍ଣ୍ଣ କହିଲେ କ'ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଇଗୁଡ଼ିକ ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲା ତିନି ଗୋଟିଏ ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେଥିପାଇଁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ ମନେ ରଖିଥାନ୍ତୁ ଯେ ଅଯୋଗବାହ ବର୍ଣ୍ଣକୁ କ'ଣ କୁହାଯାଇଥାଏ ନା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଥାଏ ଅଯୋଗବାହ ବର୍ଣ୍ଣ ହେଉଛି ତିନି ଗୋଟି ଚନ୍ଦ୍ରବିନ୍ଦୁ ସରି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଇ ତିନି ଗୋଟିଏ ଯାହାକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଇଥାଏ ଅନୁନାଶିକ ବର୍ଣ୍ଣ କ'ଣ ସେ ସମ୍ପର୍କରେ ତ ଆମେ ଆଲୋଚନା କଲେ ଏ ହେଉଛି ଯେ ଅବର୍ଗ ବ୍ୟର ବିଭାଗୀକରଣ ଠିକ ଅଛି ଇଏ ଥିଲା ଆଜିର ଆଲୋଚନା ଆମେ ଆଲୋଚନା କଲେ ବର୍ଣ୍ଣ ସମ୍ପର୍କରେ ସ୍ଵର ସମ୍ପର୍କରେ ବ୍ୟଞ୍ଜନ ବର୍ଗୀୟ ଅବର୍ଗ୍ୟ ଅଯୋଗବାହ ସମ୍ପର୍କରେ ଆଲୋଚନା କଲେ ତା ସହିତ ଅତିରିକ୍ତ ଚିହ୍ନ କାର ଫଳା ସମ୍ପର୍କରେ ମଧ୍ୟ ଆଲୋଚନା କଲେ ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା ପରବର୍ତ୍ତୀ ସମୟରେ ଅନ୍ୟ ବିଷୟ ଆମେ ଆଲୋଚନା କରିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର୍ କରନ୍ତୁ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ